ସିନେମାର ନାଁ ଗାଲୁଆପୁର। ମୁଁ ଆଗରୁ ଆପଣମାନଙ୍କୁ ବି ବାଇଟ୍ରେ କହିଥିଲି ଯେ ବଢ଼ିଆ ସିନେମା, ଜିତୁ ମହାପାତ୍ର ଯିଏ ବହୁତ ମାନେ ସିନ୍ସିୟର ଆଣ୍ଡ ଏକ୍ସପିରିଏନ୍ସଡ଼ ଡିରେକ୍ଟର, ସିଏ କରିଛନ୍ତି କାମ ନୂଆ ପୁରୁଣା ଆର୍ଟିଷ୍ଟମାନଙ୍କୁ ମିଶା ହେଇଛି। ମିହିର ଦାସ, କୁନା ତ୍ରିପାଠୀଙ୍କ ପାଖରୁ ଆରମ୍ଭ କରି ମୋ ଯାଏଁ ସିନିୟର ଜୁନିୟର ସବୁ ମିଶିଛନ୍ତି। ତାପରେ ମ୍ୟୁଜିକ୍ ଅଛନ୍ତି ଅମରେନ୍ଦ୍ର ମହାନ୍ତି, ଯିଏ ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ନାଁରେ ଓଡ଼ିଶାରେ ଗୋଟେ ମ୍ୟୁଜିକ୍ ବ୍ରାଣ୍ଡ ଅଛି ପୁଚୁଇ ଗାଲି, ତ ସେ ମ୍ୟୁଜିକ୍ କରିଛନ୍ତି ଏବଂ ସିନେମା ଗୀତ କରିଛନ୍ତି। ଏଇ ଯେଉଁ ଆଜିକାଲିଆ ଖାଲି ଯେଉଁଠୁ ଆରମ୍ଭ ସେଇଠି ଶେଷ ସେମିତି ନୁହେଁ, ସେ କାହାଣୀ ସହିତ ସିନେମାର ଗୀତ ମଧ୍ୟ କାହାଣୀକି ସାଙ୍ଗରେ ନେଇକି ଯାଉଛି। ସିନେମାଟିକ୍ ଗୀତ, ଚମତ୍କାର ଗୀତ, ପ୍ରାୟ ସବୁ କମର୍ସିଆଲ୍ ଗୀତ ସବୁ କରିଛନ୍ତି, ଡ୍ୟାନ୍ସ ପ୍ୟାଟର୍ନ ଗୀତ କରିଛନ୍ତି। ନାୟିକା ଭାବରେ ନୂଆ ଝିଅଟିକୁ ଅଣା ହେଇଛି ବାରିପଦାରୁ, କଳାର ମାଟି ବାରିପଦା, ଆଉ ସେ ଜାଗାରେ ଏତେ ଆର୍ଟିଷ୍ଟ ଆସିଥିଲେ, ପୁଣି ମାନେ ତାପରେ ପୁଣି ଏବେ ମନୀଷା ଆସିଛନ୍ତି, ବଢ଼ିଆ କରିଛନ୍ତି ସିନେମାରେ, ବଢ଼ିଆ କୋରିଓଗ୍ରାଫି କରିଛନ୍ତି ସୁଧାକର ବସନ୍ତ, ସବୁ ଭଲ କଥା ଯେତେବେଳେ ନିଆ ହେଇଛି ସମସ୍ତଙ୍କର ବିଶ୍ୱାସ ଯେ ସିନେମାଟି ଭଲ ହେବ ବୋଲି। ତ ଆଜି ଅଡ଼ିଓ ରିଲିଜ୍ ହେଲା, ଗୀତ ଶୁଣନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ ସେୟାର ସବୁ କରନ୍ତୁ। ନମସ୍କାର, ମୁଁ ମନୀଷା। ସୁଟିଂ ତ ସରିଯାଇଛି ଗାଁର ନାଁ ଗାଲୁଆପୁରର ମୁଭିର, ଏବେ ଅଡ଼ିଓ ରିଲିଜ୍ର ଟାଇମ୍ ଆସିଛି। ବହୁତ ଖୁସି ଲାଗୁଛି କି ବହୁତ ଦିନରୁ ଅପେକ୍ଷା କରିଥିଲି ଏଇ ଦିନର, ଆଜି ଏ ଦିନ ଆସିଯାଇଛି। ଏବଂ ଗାଁର ନାଁ ଗାଲୁଆପୁର, ଆପଣ ଟାଇଟେଲ୍ରୁ ହିଁ କେତେ ଫଙ୍କି ନାମଟା ଟାଇଟେଲ୍ଟି ଅଛି ଆପଣ ଜାଣିପାରୁଥିବେ, ସେହିପରି ଅମରେନ୍ଦ୍ର ମହାନ୍ତି ସାର୍ ଦେଇଛନ୍ତି ଡିରେକ୍ସନ୍, ଏବଂ ତାଙ୍କ ଡିରେକ୍ସନ୍ରେ ଆଗରୁ ମଧ୍ୟ ବହୁତ ସାରା ଗୀତ ହେଇଛି, ବହୁତ ହିଟ୍ ଗୀତ ହେଇଛି, ଏଇ ମୁଭିରେ ବି ତାଙ୍କର କମ୍ପୋଜିସନ୍ ଅଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଗୀତ ତ ବହୁତ ଭଲ ହେଇଛି, ମାନେ ଅମରେନ୍ଦ୍ର ମହାନ୍ତିଙ୍କ ମ୍ୟୁଜିକ୍, ଆଉ ଶ୍ରୀଶାନନ୍ଦ ଦାସକାନୁଙ୍କ, ଡକ୍ଟର ନିର୍ମଳ ନାୟକଙ୍କ ଲେଖା, ଆଉ ନିଜେ ପ୍ରତିମା ମ୍ୟାଡ଼ାମ୍ ବି ଗୋଟେ ଭଜନ ଲେଖିଛନ୍ତି, ସବୁତକ ପାଞ୍ଚଟା ଗୀତ ବହୁତ ବଢ଼ିଆ ହେଇଛି। ପିକ୍ଚରାଇଜେସନ୍ ବି ବହୁତ ଭଲ ହେଇଛି, ଆଉ ଦର୍ଶକ ଉପଭୋଗ କରିବେ ପିକ୍ଚରାଇଜେସନ୍କୁ ଗୀତକୁ, କାରଣ ପିକ୍ଚରାଇଜେସନ୍ ଆଜିକାଲି ଯାହା ଟ୍ରେଣ୍ଡ ଚାଲିଛି ସବୁ ବାହାରେ ସବୁ ହେଉଛି, କିନ୍ତୁ ଆମେ ସେଇ ନୟାଗଡ଼ରେ ଆମେ ସୁଟିଂ କରିଛୁ, ନୟାଗଡ଼ ଡିଫରେଣ୍ଟ, ନୟାଗଡ଼ ଦଶପଲ୍ଲା ଖଣ୍ଡପଡ଼ା ଏରିଆରେ ଯାଇ ଗୀତ କରିକି ଆସିଛୁ, ଆଉ ଗୀତର ଭିଜୁଆଲାଇଜେସନ୍ ବହୁତ ବଢ଼ିଆ ହେଇଛି, ଆଉ ସୁଧାକର ବସନ୍ତ କୋରିଓଗ୍ରାଫି କରିଛନ୍ତି, ମଣ୍ଟୁ ବି କୋରିଓଗ୍ରାଫି କରିଛି, ମୁଁ ବି ଗୋଟେ ଗୀତ କରିଛି, ଆଉ ଗୀତ ସବୁ ବହୁତ ଭଲ ହେଇଛି। ଗାଁର ନାଁ ଗାଲୁଆପୁର ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ଆମ ମାଇଣ୍ଡରେ ଫୁଲ୍ କମେଡ଼ି ମୁଭି ହିଁ ଥିଲା, ସେଇଥିପାଇଁ ଆମେ ପପୁଙ୍କୁ ସାଇନ୍ କଲୁ ଆଉ ପପୁଙ୍କୁ ରିକ୍ୱେଷ୍ଟ କଲୁ ଏ ମୁଭି କରିବା ପାଇଁ, ଯେଉଁଟାକି ସେ ରାଜି ହେଇଥିଲେ। ସେଥିପାଇଁ ଆଜି ଆମେ ଆମର ଅଡ଼ିଓ ରିଲିଜ୍ କରିବାକୁ ଯାଉଛୁ, ଯିଏକି ଶ୍ରୀ ଅମରେନ୍ଦ୍ର ମହାନ୍ତି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ବହୁତ ହି ବଢ଼ିଆ ବଢ଼ିଆ ଗୀତ ଏଥିରେ ଅଛି, ଆଉ ବହୁତ ଜବରଦସ୍ତ ଗୀତ ଏଥିରେ ଦେଇଛନ୍ତି। ଯେଉଁମାନେ ଆମର ଦୁଇ ଜଣ ଲିରିସିଷ୍ଟ ଅଛନ୍ତି, କାନୁଙ୍ଗ ସାର୍ ଆଉ ନିର୍ମଳ ନାୟକ ସାର୍, ଦୁଇ ଜଣ ବହୁତ ବଢ଼ିଆ ଲେଖିଛନ୍ତି। ଏଥିରେ ରାଣୀ ପଣ୍ଡାଙ୍କର ବି ଗୋଟେ ଆଇଟମ୍ ନମ୍ବର ଅଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ, ଯେଉଁଟାକି ଆମ ଟୋଟାଲ୍ ଗାଁର ହିଁ ବ୍ୟାକ୍ଡ୍ରପ୍ରେ ସୁଟିଂ ହେଇଛି, ଟୋଟାଲ୍ ଏଇଟା ଆଉଟଡୋର୍ ସୁଟିଂ ମ୍ୟାକ୍ସିମମ୍ ଏଥିରେ ଅଛି, ଆଉ ଆପଣ ବହୁତ ଭଲ ଲାଗିବ ଗୀତ। ମୁଁ ଆକ୍ଚୁଆଲି ଚେଷ୍ଟା କରିଛି ଓଡ଼ିଆ ସିନେ ଜଗତରେ ଗୋଟାଏ ଆଲୋଡ଼ନ ସୃଷ୍ଟି କରିବା ପାଇଁ, ପ୍ରକୃତରେ ଏହାର ମୂଳ ବିଷୟବସ୍ତୁ ହେଉଛି ଯେ ଗାଁ ଲୋକ ସଦାବେଳେ ସରକାରକୁ ଚାହିଁକିରି ଯଦି ବସିବେ ତେବେ କିଛି କରିପାରିବେନି, ସେମାନେ ଯଦି ନିଜେ ୟୁନାଇଟ୍ ହୋଇପାରିବେ ତେବେ ସରକାରଙ୍କଠୁ ସବୁ ଜିନିଷ ଆଦାୟ କରିଦେଇପାରିବେ, ଏଇଟା ହେଉଛି ମୂଳ ଲକ୍ଷ୍ୟ, ଗୋଟେ ମେସେଜ୍ ଦେବା କଥା ସୋସାଇଟିକି, କିନ୍ତୁ ସମ୍ପୂର୍ଣ୍ଣ ହାସ୍ୟରସାତ୍ମକ ଏଥିରେ ସବୁ ଜିନିଷ ପାଇବେ, ଇଭିନ୍ ସିରିୟସ୍ରେ ବି ଆପଣ ଦେଖିବେ, ସିରିୟସ୍ ରୋଲ୍ରେ ବି ଆପଣ ହସିବେ ଏବଂ ହସି ହସି ଆପଣ ଘରକୁ ଫେରିବାଟା ସୁନିଶ୍ଚିତ। ନମସ୍କାର, ଗାଁ ନାଁଟା ଗାଲୁଆପୁର, ସମସ୍ତେ ଗାଲୁଆ ହେବା ଦରକାର, କିନ୍ତୁ ମୁଁ ବହୁତ ମାନେ ଭଲ ପାଇବା ଅଛି ମୋର ପୁଅ ପ୍ରତି, ଆଉ ପୁଅଟା ଟିକିଏ ନର୍ଖଟ ହେଉଛି, କଥା ମାନୁନି, ଆଉ ଗୋଟେ କଥା କରୁଛି ଗୋଟେ କଥା ଲୁଚେଇ ଦେଉଛି, ସେ ମୁଁ ଜାଣିପାରୁଛି, ଆଉ ସେମିତି ମୁଁ ଗାଲୁଆ କରୁନି, ପୁଅକୁ ବହୁତ ସପୋର୍ଟ କରୁଛି, ଭଲ ବି ପାଉଛି। ନମସ୍କାର ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଗାଁର ନାଁ ଗାଲୁଆପୁରର ଅଡ଼ିଓ ରିଲିଜ୍, ତେବେ ଆପଣମାନେ ଦେଖିଲେ କି କେତେ ସୁନ୍ଦର ସୁନ୍ଦର ଗୀତ ଅମରେନ୍ଦ୍ର ସାର୍ ଏ ସିନେମାଟି ପାଇଁ ଚିନ୍ତା କରିଛନ୍ତି, ଏବଂ ସିଚୁଏସନାଲ୍ ମାନେ ସିଚୁଏସନ୍ ହିସାବରେ ଯେଉଁ ଯେଉଁ ଗୀତଗୁଡ଼ିକୁ ବସା ହେଇପାରିବ ସେମିତି ହିଁ ଗୀତ ରହିଛି। ଏଇ ଚରିତ୍ର ତ ଆପଣମାନଙ୍କୁ ମୁଁ କହିଥିଲି, ମୋ ହୃଦୟରେ ମାନେ ଗାଁର ଗୋଟେ ଗାଲୁଆ ହେଇଛି, ମୋ ନାଁ ରଘୁ ହେଇଛି। ଖୁସି ଲାଗୁଛି କି ଏଇ ସିନେମାର ଗୋଟେ ଆଇଟମ୍ ସଙ୍ଗରେ ସେମାନେ ମୋତେ ଜାଗା ଦେଇଛନ୍ତି, ପପୁ ଭାଇ ଏବଂ ରାନୀ ପଣ୍ଡାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରୁଛି। ଆମେ ରିମୋଟ୍ରେ ଉଠାଇଦେବୁ ଚୁନରି ତୋର ଆମ ଗାଁ ନାଁ ଗାଲୁଆପୁର, ଗୋଟେ ସୁନ୍ଦର ଟାଇଟେଲ୍ ଟ୍ରାକ୍ରେ ମୁଁ ସ୍ଥାନ ପାଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଏଇ ସିନେମା ଭବିଷ୍ୟତରେ ରିଲିଜ୍ ହେବା ପାଇଁ ଯାଉଛି, ଆଉ ଅଳ୍ପ ଦିନ ଅଛି, ତ ଏଇ ସିନେମାର ସଫଳତା ପାଇଁ ମୁଁ ଭଗବାନଙ୍କ ପାଖରେ।